चक्षुन्मिलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने नमस्ते सारस्वती देवी गौरवाणी प्रचारिणे श्रीकृष्ण श्रीकृष्ण चैतन्य प्रभु नित्यानंद श्री अद्वैत गदाधर शिवासरि गौरभक्तवृंद हरे कृष्ण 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 हरे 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 राम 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 हरे हरे। भगवद गीता दूसरा अध्याय 48 की जाए simple theoretical knowledge that to the assembly devotees. Now, spiritual consciousness and to continue it. ତ ଏବେ ଆଧ୍ୟାତ୍ମିକ ଚେତନା ତାକୁ ଅଗ୍ରଗତି କରିବାକୁ ନେଇ Simple theoretical knowledge that I am consciousness କେବଳ ଏଇ ଜ୍ଞାନକୁ ପ୍ରାପ୍ତ କରିବା ଯେ ମୁଁ ହେଲି ଚେତନା, I am not this body, ମୁଁ ଏ ଶରୀର ନୁହଁ, anything, simple theoretical knowledge cannot help us. You can put on this light. ତ ଏହିପରି ଭାବରେ ଯେକୌଣସି ସାଧାରଣ କେବଳ ଥିଓରିଟିକାଲ ଜ୍ଞାନ ଆମକୁ ସାହାଯ୍ୟ କରିବ ନାହିଁ। Unless, just like a person, he studied medical science or ତ ଯେପରି ଗୋଟେ ଲୋକ ଧର ସେ ମେଡିକାଲ ପାଠ ପଢିଛନ୍ତି ବା ଲ ପଢିଛନ୍ତି, law, anything, any technical science, he gets all theoretical knowledge. But ସେ ସମସ୍ତ ତାତ୍ତ୍ୱିକ ଜ୍ଞାନ ପ୍ରାପ୍ତ ହେଇଯାଆନ୍ତି ଯେତେବେଳେ ସେ ମେଡିକାଲ ବା ଲ ପାଠ ପଢନ୍ତି। if he does not practice, then that knowledge will gradually subside. କିନ୍ତୁ ଯଦି ସେ ଜ୍ଞାନକୁ ଅଭ୍ୟାସ କରିବେ ନାହିଁ ତାହେଲେ ତାହା ପୁଣି ଥରେ ସାଇଡ ହେଇଯିବ। Similarly, that I am not this body, but I am that pure consciousness that is already analyzed. ତ ଏହିପରି ଭାବରେ ଯେ ମୁଁ ହେଲି ଏ ଶରୀର ନୁହଁ, ମୁଁ ଶୁଦ୍ଧ ଚେତନା, ଏଇଟା ଅନେକ ଉପାୟରେ ଆମେ ବୁଝି ସାରିଛେ। In various ways. Now, we are in practical life. ତ ଏବେ ଆମେ ବ୍ୟବହାରିକ ଜୀବନରେ ଅଛୁ। Now, if we say that I am not this body, so what is the use of working for this body? ତ ଏବେ ଯଦି ମୁଁ କହିବି ଯେ ମୁଁ ଏ ଶରୀର ନୁହଁ, ତାହେଲେ ଏ ଶରୀର ପାଇଁ କାର୍ଯ୍ୟ କରିବାର କଣ ମୂଲ୍ୟ ରହିଲା? The whole world is moving under the bodily conception of life. ଆଉ ସାରା ଜଗତ ଆଜି ଚଳପ୍ରଚଳ ଅଛି ଏଇ ଶରୀର ଚେତନା ଉପରେ। Because I am born in this land, my body is born out of this land, American land. Therefore, I am thinking American. ଯେହେତୁ ମୁଁ ଜନ୍ମ ହେଇଛି ଏଇ ଭୂମିରେ, ମୋ ଶରୀରଟା ଜନ୍ମ ହେଇଛି ଏଇ ଭୂମିରେ, ଆମେରିକାର ଭୂମିରେ, ସେଥିପାଇଁ ମୁଁ କଣ ଭାବୁଛି ମୁଁ ଆମେରିକାନ।
Because I am born in India, therefore I am thinking Indian. ଯେହେତୁ ମୁଁ ଭାରତରେ ଜନ୍ମ ହେଇଛି ସେଥିପାଇଁ ମୁଁ ଭାବୁଛି ମୁଁ ଭାରତୀୟ। Because I am born of a certain family, therefore I am identifying myself with that family. ଯେହେତୁ ମୁଁ ଜନ୍ମ ହେଇଛି ଗୋଟେ ପରିବାରରେ ତ ମୁଁ ଭାବୁଛି ମୁଁ ସେଇ ପରିବାରର। Because my father has given me some name, so I am identifying with that name. ଯେହେତୁ ମୋ ପିତା ମତେ ଗୋଟେ ନାଁ ଦେଇଛନ୍ତି ମୁଁ ନିଜକୁ ସେ ନାଁରେ ନାମିତ କରୁଛି। So my position is that I am all around surrounded by this bodily conception of life. ତାମାନେ ମୋ ସ୍ଥିତି ହେଲା ଯେ ମୁଁ ସବୁଆଡୁ ମୁଁ ମୋର ଶରୀରର ଚେତନାରେ ଢାଙ୍କି ହେଇ ଅଛି। Now, from studying Bhagavad Gita or deeply thinking over the matter, I come to understand that I am not this body. ଏବେ ଭଗବତ ଗୀତା ପାଠ ପଢି ବା ଅଧ୍ୟୟନ କରି ବା ମୁଁ ଗଭୀର ଭାବରେ ଚିନ୍ତା କରି ଏ ବିଷୟରେ ମୁଁ ଏଇ ନିଷ୍କର୍ଷରେ ବା ଏହା ବୁଝିପାରିଛି ଯେ ମୁଁ ହେଲି ଶରୀର ନୁହଁ। That is settled. That's all. ଠିକ ଅଛି, ଏତିକି ତ ବୁଝିଗଲ, ଠିକ ଅଛି। ତାପରେ But actually, I am working on bodily plane. କିନ୍ତୁ ବାସ୍ତବରେ ମୁଁ ଶରୀରର ଚେତନାରେ କାର୍ଯ୍ୟ କରୁଛି। This adjustment is required. ତ ଏଇ ଯୋଉ କଣ ପରିବର୍ତ୍ତନ ଆଡଜଷ୍ଟମେଣ୍ଟ ଟା ଦରକାର। Yes, you for the present moment, because you are entangled or enwrapped within this, encaged within ତ ଏଇ ସମାଯୋଜନ ଦରକାର ଯେ ଏବେକା ସମୟ ପାଇଁ ଯେହେତୁ ମୁଁ ଏଇ ଭିତରେ ବାନ୍ଧି ହୋଇ ରହିଛି, ଏ ଶରୀର ଭିତରେ ମୁଁ ବଦ୍ଧ ଅବସ୍ଥାରେ ରହିଛି। this body. So, you cannot say that I will work without this body. ତ ସେଥିପାଇଁ ମୁଁ ଏପରି କହିପାରିବିନି ଯେ ମୁଁ ଶରୀରର ବିନା ହିଁ କାମ କରିଦେବି। But you can work in such a way that even without this body, even with this body, you can work in your spiritual platform. କିନ୍ତୁ ମୁଁ ଏଇପରି ଭାବରେ କାର୍ଯ୍ୟ କରିପାରିବି ଯେ ଏ ଶରୀରର ବିନା, ଏ ଶରୀର ସହିତ ବି ମୁଁ ହେଲା ଆଧ୍ୟାତ୍ମିକ ସ୍ତରରେ କାର୍ଯ୍ୟ କରିପାରିବି। Although I am in this bodily conception of life, still I can work from the spiritual platform. That technical. ଯଦିଓ ମୁଁ ଆଧ୍ୟାତ୍ମିକ ମୋ ଶରୀରର ଚେତନାରେ ରହିଛି ହେଲେ ମଧ୍ୟ ମୁଁ କାର୍ଯ୍ୟ କରିପାରିବି ଆଧ୍ୟାତ୍ମିକ ସ୍ତର। Knowledge is instructed by Lord Krishna to Arjuna. ଆଉ ଏଇ ଯୋଉ ଜ୍ଞାନଟି ଭଗବାନ କୃଷ୍ଣ ଦେଇଛନ୍ତି ଅର୍ଜୁନଙ୍କୁ That you are not this body, but you have to work at the same time. Then how? Then here is the formula. ଯେ କୃଷ୍ଣ କହୁଛନ୍ତି ଯେ ତୁମେ ତ ଏ ଶରୀର ନୁହଁ କିନ୍ତୁ ହେଲେ ମଧ୍ୟ ତୁମକୁ କାର୍ଯ୍ୟ କରିବାକୁ ପଡିବ। ତାହେଲେ କିପରି? ନା ଏଠି କୃଷ୍ଣ କହୁଛନ୍ତି ଏଇପରି, ଏଇ ଫର୍ମୁଲାରେ Yogastha Kuru Karmani. Yogastha. Yogastha means that you remain in spiritual consciousness, but at the same time you go on with your usual work. ତ କୃଷ୍ଣ କହୁଛନ୍ତି ଯୋଗସ୍ଥ। ଯୋଗସ୍ଥ କହିଲେ ତୁମେ
এই ଆଧ୍ୟାତ୍ମିକ ଚେତନାରେ ରୁହ ଏବଂ ତା ସହିତ ନିଜର ଦୈନନ୍ଦିନ କାର୍ଯ୍ୟକୁ କରିଚାଲ। You remain in spiritual consciousness and go on with your work. ତୁମେ ଆଧ୍ୟାତ୍ମିକ ଚେତନାରେ ରହି ତୁମ ବାକି କାର୍ଯ୍ୟ ଗୁଡିକ କରିଚାଲ। But this is very difficult. ଏଇଟା କଣ ଭାରି କଷ୍ଟ? I am working with bodily conception of life. How I can be situated in spiritual conception of life? ହଁ, ମୋର ଏବେ କଷ୍ଟ ଏଇଆ ଯେ ମୁଁ ଏବେ ଶରୀରର ଚେତନାରେ କାର୍ଯ୍ୟ କରୁଛି, ତାହେଲେ ମୁଁ କିପରି ଭାବରେ ଆଧ୍ୟାତ୍ମିକ ଚେତନାକୁ ଯିବି? So, this technique is Sangam Tatya Dhananjaya. ତ ଏଇ ଯୋଉ ପଦ୍ଧତିଟି ରହିଛି କଣ ନା ସଙ୍ଗମ ତତ୍ତ୍ୱାଧନ। Sangam Tatya Dhananjaya. Without being touched with bodily conception. ଶରୀରର ଚେତନାରେ ନ ଛୁଇଁ। And how it can be done? Na siddhya siddhu samanga bhutva samattam yoga uchyate. ଏଟା କିପରି ହେଇପାରିବ ଏଇଠି କହୁଛନ୍ତି କୃଷ୍ଣ। That neutrality will be that in the former verse it has been already explained that you have right to work but not for the result. यार पूर्व श्लोकରେ ଏଟା ବୁଝା ଯାଇ ଅଛି ଅଲରେଡି। ଏଟା ଆଗରୁ ବୁଝା ଯାଇ ଅଛି या ପୂର୍ବ ଶ୍ଲୋକରେ ଯେ ତୁମର କାର୍ଯ୍ୟ କରିବାକୁ ଅଧିକାର ଅଛି କିନ୍ତୁ ତୁମର ଫଳ ଉପରେ ଅଧିକାର ନାହିଁ। Don't be cause of the effect of your result, then you will be bound up. ତୁମେ ତୁମର ଯୋଉ ଫଳର କାରଣ ଯୋଉ ଫଳ ପ୍ରାପ୍ତ ହବ ସେ ଫଳ ପାଇଁ ତୁମେ କାରଣ ହୁଏନି, ତାହେଲେ ତୁମେ ବନ୍ଧନ ଫସିବ। We are being bound up by reaction of every work. ଆମେ ମାନେ ସବୁ ସମସ୍ତ ଆମର କାର୍ଯ୍ୟ ପାଇଁ କାର୍ଯ୍ୟର ଯୋଉ ଫଳ ପାଇଁ ଆମେ ବାନ୍ଧି ହେଇଯାଉଛୁ। It is just like this world is so situated. Just you know that the sound vibration uh, uh, practically nowadays everyone knows it, that any sound vibrated, it within a second ଯେମିତି ଆମେ ମାନେ ସବୁ ଜାଣିଛେ ଏଇ ଧ୍ୱନି ବିଷୟରେ, ତ ବାସ୍ତବରେ ଏଇବେକା ଦିନରେ ସମସ୍ତେ ଜାଣିଛେ ଯେ ଯେ କୌଣସି ଧ୍ୱନିର ଦ୍ଵାରା ଯଦି ଗୋଟେ ସେକେଣ୍ଡରେ ମଧ୍ୟ it takes round all over the world 7 times. ତ ଏଇ ଧ୍ୱନିଟି 7 ଥର ବୁଲି ପାରେ ପୃଥିବୀର 7 ଥର ଗୋଟେ କେବଳ ସେକେଣ୍ଡରେ। It is so, the arrangement is so, just like in a pond. ତ ଏଇପରି ବ୍ୟବସ୍ଥା ରହିଛି, ଯେପରି ଗୋଟେ ପୁକୁର ବା ଗୋଟେ ପୋଖରୀରେ If you drop a stone, the circle begins to enlarge, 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 enlarge. And so similarly, ଯେପରି ପୋଖରୀରେ ଯଦି ଆମେ ଗୋଟେ ପଥରଟିଏ ପକେଇବା ତାହେଲେ ସେଇଥିରୁ ଗୋଟେ ତରଙ୍ଗ ବାହାରିବ, ଆଉ ସେ ତରଙ୍ଗ ଟି ବଢି ବଢି ଚାଲେ ଆହୁରି ବଢି ବଢି ଚାଲେ। we catch the radio vibration. You know there is numbers under such and such vibration you can catch this sound. ଆଉ ସେଇପରି ଭାବରେ ଆମେ ରେଡିଓର ତରଙ୍ଗକୁ ମଧ୍ୟ ଧରିଥାଉ, ଯେମିତି ଆମେ ନମ୍ବର ଗୁଡିକ ଜାଣିଥାଉ ଯେ ଏଇ ଫ୍ରିକ୍ୱେନ୍ସି ନମ୍ବରରେ ଆମେ ତାକୁ ଧରିପାରିବା। So the whole arrangement is like that. Now, if we work, ସେଇପରି ଭାବରେ ସମ୍ପୂର୍ଣ୍ଣ ଆୟୋଜନଟି ରହିଥାଏ। ତ ଏବେ ଯଦି ଆମେ କାର୍ଯ୍ୟ କରିବା, even in that arrangement, ଯଦିଓ ସେଇ ବ୍ୟବସ୍ଥାରେ କାର୍ଯ୍ୟ କରିବା,
Yogastha, being situated in my spiritual plane, ମୁଁ ମୋର ଆଧ୍ୟାତ୍ମିକ ସ୍ତରରେ ରହିବି ଯଦି କାର୍ଯ୍ୟ କରିବି, then that will reach to the spiritual sky by enlargement of the circle. ତାହେଲେ ତାହା ଆଧ୍ୟାତ୍ମିକ ଜଗତରେ ଯାଇ ପହଞ୍ଚିବ ସେଇ ଯୋଉ ଗୋଲାକାରଟି ବୃଦ୍ଧି ପାଇବେ। Enlargement of the circle. I can do work here. ମୁଁ ଏଠାରେ ମଧ୍ୟ କାର୍ଯ୍ୟ କରିପାରିବି। You'll find in the Bhagavad Gita that the Lord says ଆମେ ଭଗବତ ଗୀତାରୁ ପ୍ରାପ୍ତ ହଉଛୁ ଯେ ଭଗବାନ କହୁଛନ୍ତି that patram puspam phalam toyam jome bhakta prajichati. Anyone who offers in devotion patram puspam, a little flower, a small leaf, a little water, ଯେ କେହି ବି ନା କାହିଁକି ଯଦି ଭକ୍ତି ସହକାରେ ପତ୍ରମ୍ ପୁଷ୍ପମ୍ ଗୋଟିଏ ଛୋଟ ପତ୍ରଟିଏ ବା ଟିକେ ଜଳ, I accept them because it is offered to me in devotion. ତ ମୁଁ ତାକୁ ଗ୍ରହଣ କରେ କାରଣ ଏହା ମତେ ଭକ୍ତି ସହକାରେ ଦିଆଯାଇଅଛି, Therefore, I accept them. I take ସେଥିପାଇଁ ମୁଁ ତାକୁ ଗ୍ରହଣ କରୁଛି them in my hand. ଆଉ ମୁଁ ତାକୁ ମୋର ହସ୍ତରେ ମଧ୍ୟ ପ୍ରାପ୍ତ ହଉଛି। But people may ask question that where is the hand? Where is the hand of God? କିନ୍ତୁ ଲୋକମାନେ ତ ଏପରି ପ୍ରଶ୍ନ କରିପାରନ୍ତି ଯେ କୋଉଠି ହାତ ଅଛି, କୋଉଠି ଭଗବାନଙ୍କ ହାତ? He says that I take. I take means I take it in my hand. ତ ଭଗବାନ ଏଇଠି କହୁଛନ୍ତି ମୁଁ ତାକୁ ଗ୍ରହଣ କରୁଛି, ମୁଁ ଗ୍ରହଣ କରୁଛି ମାନେ ମୁଁ ତାକୁ ମୋ ହାତରେ ଗ୍ରହଣ କରୁଛି। Without hand there is no question of taking. ହସ୍ତର ବିନା ତାକୁ ଗ୍ରହଣ କରିବାର ପ୍ରଶ୍ନ ହିଁ ଉଠୁନି। Therefore, Vedic hymn says the ସେଥିପାଇଁ ବୈଦିକ ଶାସ୍ତ୍ରରେ ଅଛି apadapani javanagrahita. The Lord has no legs, no hands. ଯେ ଭଗବାନଙ୍କର କୌଣସି ହସ୍ତ ନାହିଁ କି କୌଣସି ଗୋଡ ନାହିଁ, But still he can walk more than the speed of the air. More. କିନ୍ତୁ ହେଲେ ମଧ୍ୟ ଯଦି ତାଙ୍କର ଗୋଡ ନାହିଁ କି ହସ୍ତ ନାହିଁ ହେଲେ ମଧ୍ୟ ସେ ଚାଲିପାରନ୍ତି ପବନ ଠାରୁ ମଧ୍ୟ ଦ୍ରୁତ ବେଗରେ, More than the speed of the mind. ମନ ଠାରୁ ମଧ୍ୟ ଦ୍ରୁତ ବେଗରେ, And he can accept whatever we offer. ଆଉ ସିଏ ସବୁ ଗ୍ରହଣ କରିପାରିବେ ଯାହା କିଛି ବି ଆମେ ତାଙ୍କୁ ଅର୍ପଣ କରିବା। But he has no hand, he has no leg. କିନ୍ତୁ ତାଙ୍କର କୌଣସି ହସ୍ତ ନାହିଁ କି ତାଙ୍କର ଗୋଡ ନାହିଁ। This means that he has no hand, he has no leg. ତାମାନେ ଏୟା ଯେ ତାଙ୍କର ତ ହସ୍ତ ନାହିଁ, ତାଙ୍କର ଗୋଡ ମଧ୍ୟ ନାହିଁ, Like our limited measured hand or leg. ଯେପରି ଆମର ଆମେ ମାପି ପାରିବା ଏତିକି ଲମ୍ବାରେ ଆମର ଗୋଡ ରହିଛି, ଏତିକି ଲମ୍ବାରେ ହାତ ରହିଛି। He can stretch his hand anywhere. ଆଉ ସିଏ ତାଙ୍କ ହସ୍ତକୁ କିନ୍ତୁ ସେ ବୃଦ୍ଧି କରେଇ ପାରିବେ, ଲମ୍ବା କରେଇ ପାରିବେ ଯେତେ ଆଡେ ଚାହିଁବେ। And similarly, he can stretch, he can hear from anywhere. ଆଉ ସେଇପରି ଭାବରେ ସେ ସବୁ ଲମ୍ବା କରିପାରନ୍ତି ବା ସେ ଶୁଣି ପାରନ୍ତି ଯେକୌଣସି ଜାଗାରୁ। That is the prerogative of the Supreme Lord. ସେଇଟା ହେଲା ଭଗବାନଙ୍କର ଗୋଟିଏ ସଂଜ୍ଞା। I have given you several times the example that the sun is far, far away from us. ମୁଁ କେତେଥର ଏଇ ଉଦାହରଣଟି ଦେଇଛି ଯେ ସୂର୍ଯ୍ୟ କେତେ ଦୂରରେ ଆମ ଠାରୁ ରହିଛନ୍ତି, Still, he can distribute his heat and light to us. ଆଉ ହେଲେ ମଧ୍ୟ ସେ ଆମକୁ ତାଙ୍କର
ଆଲୋକ ତାଙ୍କର ତାପ ପ୍ରଦାନ କରିପାରୁଛନ୍ତି। So if we work with God consciousness, although we are here in this platform, material platform, ତ ଯଦି ଆମେ ଭଗବତ ଚେତନାରେ କାର୍ଯ୍ୟ କରିବା, ଯଦି ଆମେ ଏଇ ଭୌତିକ ସ୍ତରରେ ରହିଛେ, that work is admitted by the Supreme Lord. That is called Yogastha. ତ ସେଇ କାର୍ଯ୍ୟଟି ଭଗବାନ ଏଠି ଗ୍ରହଣ କରୁଛନ୍ତି, ଯୋଉଟାକୁ କହୁଛନ୍ତି ଯୋଗସ୍ଥ। Yoga means keeping touch with the Supreme. That is called yoga. ତ ଯୋଗସ୍ଥ କହିଲେ, ଯୋଗ କହିଲେ ଭଗବାନଙ୍କ ସହ ସମ୍ବନ୍ଧ ବା ଭଗବାନଙ୍କ ସହିତ ସଂଲଗ୍ନ ହେଇ କାର୍ଯ୍ୟ କରିବା, ଏଇଟାକୁ ଯୋଗ କୁହାଯାଏ। There are different kinds of yoga mentioned in the Bhagavad Gita. ତ ଏପରି ଅନେକ ପ୍ରକାରର ଯୋଗ ବିଷୟରେ କୁହାଯାଇଅଛି ଭଗବତ ଗୀତାରେ। Especially Jnana Yoga, Karma Yoga, and Bhakti Yoga. ବିଶେଷ କରି ଜ୍ଞାନ ଯୋଗ, କର୍ମ ଯୋଗ ଏବଂ ଭକ୍ତି ଯୋଗ ବିଷୟରେ କୁହାଯାଇଅଛି। And within Jnana Yoga, there are many other yogas, Dhyana Yoga, Hatha Yoga, so many things. ଆଉ ଏଇ ଜ୍ଞାନ ଯୋଗ ଭିତରେ ଅନେକ ଆହୁରି ଯୋଗ ମାନ ରହିଛନ୍ତି, ଯୋଉଟା ଧ୍ୟାନ ଯୋଗ ହଉ, ହଠ ଯୋଗ ହଉ, ଆଉ ବହୁତ କିଛି। Now, here it is said that Yogastha Kuru Karmani. You ତ ଏଇଠି ଆମକୁ କହିବାକୁ ପଡିବ ଯୋଗସ୍ଥ କୁରୁ କର୍ମାଣୀ। be situated in your yoga or a meditation. Generally, yoga ଯେ ତୁମେ ଯୋଗର ସ୍ତରରେ ରୁହ ବା ତୁମେ ଧ୍ୟାନର ସ୍ତରରେ ରୁହ। ଯୋଗରେ ତମର is understood as meditation. ସାଧାରଣ ଯୋଗ କହିଲେ ଧ୍ୟାନକୁ ବୁଝାଉଛି, But yoga, real meaning of yoga, to keep in touch with the Supreme. ପ୍ରକୃତ ଅର୍ଥ ଯୋଗର କଣ ନା କିପରି ଭାବରେ ଭଗବାନଙ୍କ ସହ ସଂଲଗ୍ନ ହେଇ ରହିବା, That is called yoga. ସେଇଟାକୁ ଯୋଗ To କହନ୍ତି। keep in touch. So you ତାଙ୍କ have ସହ ସଂଲଗ୍ନ ହେଇ to work for the from the platform of spiritual consciousness. ତ ଆମକୁ କାର୍ଯ୍ୟ କରିବାକୁ ପଡିବ ଏଇ ଆଧ୍ୟାତ୍ମିକ ଚେତନାରେ ରହି। At the same time, you have to work. The Lord never says ତ ସେଇ ପରିପ୍ରେକ୍ଷୀରେ ଆମକୁ କାର୍ଯ୍ୟ କରିବାକୁ ପଡିବ ସବୁବେଳେ। that you stop work. ଭଗବାନ କେବେ ବି କହୁନାହାନ୍ତି ଯେ ତୁମ କାର୍ଯ୍ୟ ବନ୍ଦ କରିଦିଅ, Never says. କେବେ ବି ନୁହେଁ। Arjuna's friend was Lord Krishna. ତ ଅର୍ଜୁନଙ୍କର ବନ୍ଧୁ ହେଲେ ଭଗବାନ କୃଷ୍ଣ, But Krishna never said he is God himself. କିନ୍ତୁ କୃଷ୍ଣ କେବେ ବି କହିନାହାନ୍ତି ଯେ ସେ ସ୍ୱୟଂ ଭଗବାନ, He is the Supreme Personality of God himself. He never said Arjuna that ସେ ହଉଛନ୍ତି ଭଗବାନ ସ୍ୱୟଂ ବା ପରମ ପୁରୁଷୋତ୍ତମ ଭଗବାନ। ସେ ସ୍ୱୟଂ କେବେ ବି କହିନାହାନ୍ତି ଅର୍ଜୁନ I am your friend. I shall supply all your necessities. You don't require to work. You stop. କୃଷ୍ଣ କେବେ ବି ଅର୍ଜୁନଙ୍କୁ ଏପରି କହିନାହାନ୍ତି ଯେ ମୁଁ ତ ତୁମ ବନ୍ଧୁ, ମୁଁ ତମର ଯାହା ଜରୁରତ ରହିଛି ମୁଁ ତାକୁ ପ୍ରଦାନ କରିବି, ତୁମକୁ ଆଉ କୌଣସି କାର୍ଯ୍ୟ କରିବାକୁ ପଡିବ ନାହିଁ, ତୁମେ ବନ୍ଦ କରିଦିଅ କାର୍ଯ୍ୟ କରିବା। No, he never said. ସେ କେବେ Rather, Arjuna was declining to fight. ବରଂ ଅର୍ଜୁନ ଯୁଦ୍ଧ କରିବାକୁ ସ୍ୱୟଂ ନିଜେ ମନା କରୁଥିଲେ, But Krishna is inducing him to fight. ଆଉ କୃଷ୍ଣ ତାଙ୍କୁ କହୁଛନ୍ତି ଯୁଦ୍ଧ କରିବାକୁ। So in spiritual platform, there is no question of stopping work. ତ ଆଧ୍ୟାତ୍ମିକ ସ୍ତରରେ କହିବାକୁ ଗଲେ ପ୍ରଶ୍ନ ହିଁ ଉଠୁନି କାର୍ଯ୍ୟ ବନ୍ଦ କରିବାକୁ, No question of stopping work. ପ୍ରଶ୍ନ ହିଁ ନାହିଁ କାର୍ଯ୍ୟ ବନ୍ଦ କରିବାକୁ। But work for the Supreme. That's
କିନ୍ତୁ ଆଧ୍ୟାତ୍ମିକ ଚେତନା ପାଇଁ କାର୍ଯ୍ୟ କର, ତାହା ହିଁ ସବୁ। Ishavasmidam sarvam. With God consciousness. ଈଶାବାସ୍ୟମ୍ ଇଦଂ ସର୍ବମ୍, ଯୋଉ ଭଗବାନଙ୍କର ଚେତନା। Now, there are three processes of yoga. Jnana yoga and karma yoga and bhakti yoga. ତ ଏବେ ତିନି ପ୍ରକାରର ଯୋଗ ପଦ୍ଧତି ରହିଛନ୍ତି, ଜ୍ଞାନ ଯୋଗ, କର୍ମ ଯୋଗ ଏବଂ ଭକ୍ତି ଯୋଗ। Now, jnana yoga, take for example jnana yoga. Jnana yoga ତ ଏବେ ଉଦାହରଣ ସ୍ୱରୂପ ଯେମିତି ଜ୍ଞାନ ଯୋଗ, means to keep in touch with the Supreme by a speculation of higher knowledge. ଜ୍ଞାନ ଯୋଗ କହିଲେ ଯେ ଆଧ୍ୟାତ୍ମିକର ଚେତନାରେ ଲାଗି ରହି ଆ, କଣ ଉନ୍ନତ ଜ୍ଞାନକୁ କଳ୍ପନା ଜଳ୍ପନା ଦ୍ଵାରା That discriminating what is spirit and what is matter. ଯେଉଁଥିରେ କି ଚେତନା କଣ ଆଉ ପଦାର୍ଥ, ଭୌତିକ ପଦାର୍ଥ କଣ, ଏଇ ଦୁଇଟି ଭିତରେ ପାର୍ଥକ୍ୟ ବୁଝି। So there are philosophers, they are discriminating that this is matter, neti neti, this is matter and this is spirit. ତ ଏଇଭଳି ଦାର୍ଶନିକ ମାନେ ରହିଛନ୍ତି ଯୋଉମାନେ ଏପରି ଅନ୍ତର ଦେଖିଥାନ୍ତି ଯେ ଏହା ହଉଛି ଭୌତିକ, ଏହା ହଉଛି ଭୌତିକ, ଏହା ଭୌତିକ, ନେତି ନେତି, ଆଉ ଏଇପରି କହିଥାନ୍ତି ଏହା ଭୌତିକ ଭୌତିକ ଭୌତିକ, ଆଉ ତାପରେ କହନ୍ତି ଏଇଟା ହଉଛି ଚେତନ। Now that requires study and that requires knowledge also. ତ ସେଥିପାଇଁ ଦରକାର ପଡିବ ତାଙ୍କର ଅଧ୍ୟୟନ, ଆଉ ତା ପାଇଁ ଜ୍ଞାନ ମଧ୍ୟ ଦରକାର। Now suppose a man is neither educated, neither he has got sufficient knowledge. ଧରିନିଅ ଯଦି ଗୋଟେ ଲୋକଟେ ଜ୍ଞାନ ଅଧ୍ୟୟନ ବେଶୀ କରିନି, କି ତାର ସେତେ ବେଶୀ ଜ୍ଞାନ ନାହିଁ, Philosophical knowledge. Then what happens to him? ତାହେଲେ ତାର କଣ ହୁଏ? He will not be able to perform Yogastha Kuru Karmani? No. ତାହେଲେ କଣ ସେ ଏପରି ଯୋଗସ୍ଥ କୁରୁ କର୍ମାଣୀ କରିପାରିବ ନାହିଁ? ନା। He is also a bona fide person. ନା, ସିଏ ମଧ୍ୟ ଏକ ପ୍ରାମାଣିକ ଲୋକ, He can also perform the work. ସେ ମଧ୍ୟ କାର୍ଯ୍ୟ କରିପାରିବ। Because he has no knowledge and because he is uneducated, that doesn't mean that he cannot do the ଯେହେତୁ ତାର ଜ୍ଞାନ ନାହିଁ, ଯେହେତୁ ସେ ପାଠ ପଢିନି, ତା ମାନେ ଏହା ନୁହଁ ଯେ ସେ କରିପାରିବ ନାହିଁ, or he cannot work from the spiritual platform. ଯେ ସେ ତାର ଆଧ୍ୟାତ୍ମିକ ଚେତନାରୁ କାର୍ଯ୍ୟ କରିପାରିବ ନାହିଁ। He can also do. That how he can do, that is the technique. ନା, ସିଏ ମଧ୍ୟ କରିପାରିବ, କିନ୍ତୁ ସେ କିପରି କରିପାରିବ ସେଇଟା ହିଁ ତ ଜାଣିବାର ଅଛି ପଦ୍ଧତିରେ। This technique is explained here with the siddha siddho samobhutva. ସେଇ ପଦ୍ଧତିଟି ଏଇଠି ବୁଝାଯାଇଅଛି, ସିଦ୍ଧା ସିଦ୍ଧ ସମଭୂତ। Siddha siddho samobhutta. That you do not be anxious for the success and failure of the attempt you are making. ଯେ ତୁମେ କଣ କୁଣ୍ଠିତ ହୁଅ ନାହିଁ, ତୁମେ ଚିନ୍ତା କର ନାହିଁ ଯେ କଣ ତୁମେ ଆଜି ସଫଳୀକୃତ ହେବ ବା ତୁମେ ପରାସ୍ତ ହବ ତୁମର କାର୍ଯ୍ୟରେ। Success and failure. A common example can be cited in this connection. ତ ସଫଳ ହେବା ବା ଅସଫଳ ହେବା, ଏଇ ଦୃଷ୍ଟିରେ ଗୋଟେ ବହୁତ ଭଲ ଉଦାହରଣଟେ ଦେଇ ହବ। Suppose you are working for your master. ଧରିନିଅ ତୁମେ କାର୍ଯ୍ୟ କରୁଛ ତୁମର ମାଲିକ ପାଇଁ। You are working in a farm for selling something. ତୁମେ ଗୋଟେ ଫାର୍ମରେ କାର୍ଯ୍ୟ କରୁଛ କିଛି ବିକିବା ପାଇଁ।
the master says that you go and find out some customers for this particular thing. ଯଦି ମାଲିକ କହନ୍ତି ତୁମେ ଯାଅ ଆଉ ତୁମେ ଯାଇ ଖୋଜ କିଛି ଲୋକ କଷ୍ଟମର ମାନଙ୍କୁ ଏଇ ପର୍ଟିକୁଲାର କାର୍ଯ୍ୟ ପାଇଁ। You go out. You go out. Now you sincerely work for it. Suppose ତ ତୁମେ ଯାଅ ଏବେ ବାହାରକୁ ଆଉ ତୁମେ ବାହାରକୁ ଯାଇ ଏବେ ତୁମେ ବହୁତ ମାନେ ଯତ୍ନଶୀଳ ହେଇ କାର୍ଯ୍ୟ କରିବାକୁ ଲାଗ। you get business, what, $100,000 or something like that. ଆଉ ତୁମେ ଧର ଯାଇ ତୁମେ ବେପାର କରୁଛ ଧର 1000 ଲକ୍ଷେ ଡଲାରର ବା ସେପରି କିଛି। And suppose one day you don't get any business. ଆଉ ଧରିନିଅ ଗୋଟେ ଦିନ ତୁମେ କିଛି ବେପାର ପାଇଲ ନାହିଁ। Now, the day in which you got some business and the day in which you did not get any business, it doesn't matter. Your connection with the master is there. ତ ଏବେ ଗୋଟେ ଦିନ ଯୋଉ ଦିନ ତମର କିଛି ବେପାର ହେଲା ଆଉ ଗୋଟେ ଦିନ ଯୋଉ ଦିନ ତମର କିଛି ବେପାର ନ ହେଲା ସେଥିରେ କୌଣସି ଯାୟ ଆସ ନାହିଁ କାରଣ ତୁମର ସମ୍ପର୍କଟି ମାଲିକ ସହିତ ରହିଛି। So you get your salary. ଆଉ ସେଥିପାଇଁ ତୁମେ ତମର ଦରମା ପ୍ରାପ୍ତ ହବ। When the profit is $100,000, you don't expect any profit out of it. And ଆଉ ଯେତେବେଳେ ତୁମର $1,00,000 ଲାଭ ହେଇଥିଲା ତ ତୁମେ ତା ମଧ୍ୟରୁ କୌଣସି ଲାଭ ଇଚ୍ଛା କରୁନଥିଲ। when there is no business, there is no loss on your part. ଆଉ ଯେତେବେଳେ କୌଣସି ବେପାର ହେଲା ନାହିଁ ତାହେଲେ ତୁମର ମଧ୍ୟ କିଛି କ୍ଷତିର ପ୍ରଶ୍ନ ନାହିଁ। Siddha siddhi. Siddha siddhi. Similarly, if you act on behalf of the Supreme Lord, you can do any work you are situated. ତ ସେଇପରି ଭାବରେ ଯଦି ଆମେ ଭଗବାନଙ୍କ ପଟୁ ହେଇ କାର୍ଯ୍ୟ କରିବା ଆମେ ଯେକୌଣସି କାର୍ଯ୍ୟ ଆମେ ସେ ସ୍ତରରେ କରିପାରିବା। doesn't matter. But if you act on behalf of the Supreme Lord, ତ ଆମେ ଆମର ସ୍ତରରୁ ଭଗବାନଙ୍କ ପାଇଁ କାର୍ଯ୍ୟ କରିପାରିବା ତ ସେଥିରେ କୌଣସି ଯାୟ ଆସ ନାହିଁ କିନ୍ତୁ ଯଦି ଆମେ ଭଗବାନଙ୍କ ପଟୁ କାର୍ଯ୍ୟ କରିବା just like Arjuna is being requested indirectly, that Lord Sri Krishna says that this fighting is my plan. ଯେପରି ଅର୍ଜୁନ ଏଠି ଅନୁରୋଧ କରୁଛନ୍ତି କୃଷ୍ଣ କହୁଛନ୍ତି ଯେ ଏଇ ଯୁଦ୍ଧଟି ହେଲା ମୋର ଇଚ୍ଛାରେ ହଉଛି। So if you work for it, so you have nothing to enjoy or suffer out of the reaction. ତ କୃଷ୍ଣ ଯେହେତୁ କହୁଛନ୍ତି ଯେ ଏଇ ଯୁଦ୍ଧଟି ମୋ ପ୍ଲାନରେ ତ ଆମେ ଯଦି କାର୍ଯ୍ୟ କରିବା ସେଥିରେ ତାହେଲେ ଆମ ପାଇଁ କିଛି ଆଉ ରହିଲାନି ଯେ ଆମେ ଉପଭୋଗ କରିବା ବା ଆମେ ୟା ପାଇଁ ଆମକୁ କଣ ଭୋଗିବାକୁ ପଡିବ କଷ୍ଟ ଭୋଗିବାକୁ ପଡିବ ଆମର ୟାର ଫଳଟାକୁ। Because you shall work under my instruction. ତ କୃଷ୍ଣ କହୁଛନ୍ତି କାରଣ ତୁମେ କାର୍ଯ୍ୟ କରିବ ମୋର ଉପଦେଶରେ। That is the, if we work on behalf of the Supreme Lord, then that is called Yogastha. ଯଦି ଆମେ ତାହେଲେ ଭଗବାନଙ୍କ ପଟୁ ହୋଇ କାର୍ଯ୍ୟ କରିବା ତ ଏଇଟାକୁ କହୁଛନ୍ତି ଯୋଗସ୍ଥ। Our work is also not stopped, and at the same time I am situated in the spiritual platform. ତାହେଲେ ମୋର କାର୍ଯ୍ୟଟି ମଧ୍ୟ ବନ୍ଦ ହେଲା ନାହିଁ ଏବଂ ଏକା ସହିତ ଏକା ସମୟରେ ମୁଁ ଆଧ୍ୟାତ୍ମିକ ସ୍ତରରେ ରହିଲି। ହରେ କୃଷ୍ଣ ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। କିଛି ପଏଣ୍ଟ ସେୟାର କରିବେ ଏଇ ପ୍ରବଚନରୁ ଆଜିର? हरे कृष्णा प्रभु जी धन्य प्रणाम।
धन्यवाद प्रणाम प्रभु जी। हरे कृष्णा। ଭଗବାନଙ୍କ ସହିତ ଜଡିତ ହବା ହଉଛି ଯୋଗ। ଯେମିତି हाँ। ଆଉ ଯଦି ଶରୀର ଭୌତିକ ଜଗତରେ ରହିକି ବି ଯଦି ଆମେ ଆଧ୍ୟାତ୍ମିକ ହେଇକି ଯଦି ଆମର କର୍ମ କରିବା, ଯେମିତି ସୂର୍ଯ୍ୟ ତାଙ୍କର ରଶ୍ମି ଏତେ ଦୂରରେ ରହିକି ବି ଆମକୁ ଦଉଛନ୍ତି, ସେମିତି ଭଗବାନଙ୍କର ସହିତ ଆମେ ସଂଲଗ୍ନ ହେଇକି ହେଇପାରିବା। ହରେ କୃଷ୍ଣ। ସେ ଭାବିବା କଥା ନାଇଁ ଯେ ଭଗବାନଙ୍କ ସ୍ତରରେ ଆମେ କେମିତି କାର୍ଯ୍ୟ କରିବା। ତ ପ୍ରଭାତ କହୁଛନ୍ତି ସୂର୍ଯ୍ୟର ଉଦାହରଣ ଦେଇ କହିଲେ ଭଲ। ସୂର୍ଯ୍ୟ ଏତେ ଦୂରରେ ରହିଛି, ତାର ତାପ ତାର ଆଲୋକ ପଡୁଛି, ତ ସେଇପରି ଆମେ ମଧ୍ୟ କରିପାରିବା କାର୍ଯ୍ୟ। ଓକେ, ଥ୍ୟାଙ୍କ ୟୁ ସଚ୍ଚିଦାନନ୍ଦ। ଆଉ କଣ ପଏଣ୍ଟସ୍ କେ ଲେଖିଛନ୍ତି? ଧ୍ୟାନ ଅଛି କାହାର? ଅନିନ୍ଦ ସୁନ୍ଦର ମାତା। हरे कृष्ण प्रभु जी स्वागत मैडम। प्रॉपर स्टार्टिंग रे कहउतले जे हमें मटेरियल बॉडी पाइकी भी हमें स्पिरिचुअल एक्टिविटी करि परिबा। ए ज्ञान से अर्जुन को देथिले जेमति योगस्थ स्थिति रे रहि के हमें कर परिबा। हाँ ସେଇଟା। प्रॉपर कहउतले गोटे संगम त्यक्तवा धनंजय। हाँ बॉडीली कांसेप्ट रो रहि के भी हमें केमति कर परिया, ନିଜକୁ ପ୍ରଭୁ ଭଗବାନ ସହିତ ସଂଲଗ୍ନ କଲେ ହିଁ ଆମେ ବଡିଲି ଷ୍ଟେଟ୍ ରହିକି ବି ସ୍ପିରିଚୁଆଲ ଆକ୍ଟିଭିଟିଜ କରିପାରିବା। ପ୍ରଭାତ କହୁଥିଲେ ଯେ ଏଇ ଯୋଉ ପଦ୍ଧତିଟି ହେଲା ସଙ୍ଗମ ତ୍ୟକ୍ତ। ତ ପ୍ରଭୁପାତ କହିଲେ ଯେ ପୂର୍ବ ଶ୍ଲୋକରେ ବୁଝା ହେଇଯାଇଥିଲା ଯେ ଆମେ କାର୍ଯ୍ୟ କରିପାରିବା, କିନ୍ତୁ ଆମେ ଫଳରୁ ମୁକ୍ତ ହେଇପାରିବା। ସେଇଟା ହେଲା ସଙ୍ଗମ ତ୍ୟକ୍ତ। କାର୍ଯ୍ୟଟି କରିବା କିନ୍ତୁ ତା ଫଳରେ ଆସକ୍ତ ହେଇ ରହିବା ନାହିଁ। ସେଇଭଳି ସଙ୍ଗମ ତ୍ୟକ୍ତ ଧନଞ୍ଜୟ। ସେଇପରି ଆମେ କାର୍ଯ୍ୟ କରିପାରିବା ଆଧ୍ୟାତ୍ମିକ ସ୍ତରରେ ମଧ୍ୟ। କାର୍ଯ୍ୟଟି କରିବା କିନ୍ତୁ ତା ଫଳରେ ଆମେ ସଂଲଗ୍ନ ହେବା ନାହିଁ। ଓକେ, ଠିକ ଅଛି। ଆଉ କିଏ କହିବେ କିଛି ପଏଣ୍ଟ ଆମର ଆଜିର? ହଁ କୁହନ୍ତୁ। ଆଉ ଗୋଟେ ପଏଣ୍ଟ ପ୍ରଭୁପାତ କହିଲେ ଯେ ଯୋଉ ଦାର୍ଶନିକ ମାନେ ବହୁତ ମାନେ ସେମାନଙ୍କୁ ଅଧ୍ୟୟନ କରିବାକୁ ପଡିଥାଏ, ବହୁତ ପାଠ ପଢିବାକୁ ପଡିଥାଏ। ନହେଲେ ସେମାନେ ଜାଣିବେ କେମିତି ଯେ ଏଇଟା ଭୌତିକ, ଏଇଟା ଭୌତିକ, ଏଇଟା ଭୌତିକ, ଏଇଟା ଆଧ୍ୟାତ୍ମିକ। ସେମାନେ ଏଇ ଜ୍ଞାନଟା ନେତି ପ୍ରୋସେସ ପାଇଁ ତାଙ୍କୁ ଏ ଜ୍ଞାନଟା ପ୍ରାପ୍ତ କରିବାକୁ ପଡିଥାଏ। ନେତି ଯୋଉ ପ୍ରସେସଟା ପାଇଁ ଜାଣିଲେ ତ ଜଣେ କହିବ ଏଇଟା ଭୌତିକ, ଏଇଟା ଭୌତିକ, ଏଇଟା ଭୌତିକ, ଏଇଟା ଆଧ୍ୟାତ୍ମିକ। ସେମାନେ କେବଳ ଏଇ ଯୋଉ କହୁଛନ୍ତି କଣ, ଥିଓରିଟିକାଲ ନଲେଜକୁ କେବଳ ପ୍ରାପ୍ତ ହେଇ ଚାଲିଥାନ୍ତି। କିନ୍ତୁ ଅପରିପକ୍ଷରେ ପ୍ରପାତ କହିଲେ ଯେ ଜଣେ ଭକ୍ତଟିଏ ସେ ଜ୍ଞାନ, ସେ ଯଦି ପାଠ ନ ବି ପଢିଥାଏ ହେଲେ ମଧ୍ୟ ଭକ୍ତଟିଏ ଯଦି ପାଠ ନ ବି ପଢିଥାଏ ସିଏ ମଧ୍ୟ ଏଇ ଜିନିଷକୁ ବୁଝିପାରିବ। ୟା ପାଇଁ କୌଣସି ଆଉ ଅନ୍ୟ ଜ୍ଞାନର ତାର ଦରକାର ନାହିଁ। ଆଉ କଣ ବୁଝେଇଲେ ପ୍ରପାତ ଏଇ ଯୋଉ ଉଦାହରଣ ଦେଇକି କିପରି ସଙ୍ଗମ ତ୍ୟକ୍ତ କାର୍ଯ୍ୟ କରିବ? $1,00,000 ଉଦାହରଣ ଯୋଉ ଦେଲେ, କଣ କହୁଥିଲେ? ଆଜ୍ଞା ପ୍ରଭୁ जी। ହୁଁ ଏ କଣ ଯେ କହୁ ବିଜନେସମ୍ୟାନ କହୁଥିଲେ। ହଁ ଆଜ୍ଞା, ଯଦି ଜଣେ କାମ କରୁଛନ୍ତି ତାଙ୍କ ମାଷ୍ଟରଙ୍କ ପାଖରେ, ସେ କହୁଛନ୍ତି ଯାଇକି ବାହାରେ ବିଜନେସ କରିବାକୁ, ସେ ବିଜନେସରେ ଯଦି ଲକ୍ଷ ଡଲାର ବି ଇନକମ କରୁଛନ୍ତି, ପ୍ରତିଦିନ କିଛି କରୁଛନ୍ତି, ଆଉ ଯୋଉଦିନ ଲସ୍ ବି ହଉଛି ତାହେଲେ ବି ତାଙ୍କର ଯେ ଓନର ସେ ତାଙ୍କର ସାଲେରୀରୁ କିଛି କଟ୍ ଅଫ୍ କରୁନାହାନ୍ତି, ଯେହେତୁ ତାଙ୍କର ସେ ଯାହା ବି ଅର୍ନିଂ କରୁଥିଲେ ସେଥିରେ ସେ କିଛି ପ୍ରଫିଟ୍ ନଉନଥିଲେ। ତେଣୁକରି ପ୍ରଫିଟ୍ ବି ନଉଥିଲେ, ତେଣୁକରି ତାଙ୍କର ଲସ୍ ରେ ବି ତାଙ୍କର କିଛି ହାତ ନଥିଲା, କି ପ୍ରଫିଟ ରେ ବି ତାଙ୍କର କିଛି ଲସ୍ ନଥିଲା, ସରି ତାଙ୍କର କିଛି ହାତ ନଥିଲା। ତେଣୁକରି ତାଙ୍କର ଓନର ଯିଏ ତାଙ୍କୁ ସାଲେରୀ ଯେମିତି ଦେବା କଥା ସେମିତି ଦଉଥିଲେ। ସେମିତି ଆମେ କର୍ମ ସହିତ ଆଟାଚ ନ ହେଇକି ଯଦି ଏମିତି କଣ କହିଲା ନା, ସେଇଟା କହିଲେ ମାନେ ତୁମର କଣ ଫଳ ପ୍ରାପ୍ତ ହଉଛ ତା ପ୍ରତି ଯଦି ତୁମର ଆସକ୍ତ ହବନି, ତାହେଲେ ତୁମର କାର୍ଯ୍ୟ ତୁମେ କରିଚାଲିବ। ଏଇଟା ବୁଝେଇଲେ ନାଇଁ କି?
ମାନେ କେମିତି ଆଧ୍ୟାତ୍ମିକ ସ୍ତରରେ ଜଣେ ରହି କାର୍ଯ୍ୟ କରିବ, ସେଇଭଳି ଆମେ ରହିବାକୁ ପଡିବ ଅନାସକ୍ତ ହେଇକି ବୋଲି ପ୍ରଭୁପାଦ କହୁଛନ୍ତି। ଯେ ଅର୍ଜୁନକୁ ଯୋଉ କହିଲେ ଏବେ ତମେ ଯୁଦ୍ଧ କର, ତ ତୁମେ ସେଇଭଳି ତୁମେ କୌଣସି ତାର କ୍ରିୟା ଫଳ ପ୍ରାପ୍ତ ହବନି ତୁମେ ଯୁଦ୍ଧ କଲେ। ଅର୍ଜୁନ ଯୋଉ କହୁଥିଲେ ଯେ ମୋର ଏଥିରେ ଭୋଗିବାକୁ ପଡିବ ମତେ ଏହାର ରିଆକ୍ସନ ଟା, ତ କଣ ଲାଭ? କିନ୍ତୁ କୃଷ୍ଣ କହୁଛନ୍ତି ଯେ ତୁମକୁ ଭୋଗିବାକୁ ପଡିବନି, କାରଣ ଏଟା ମୋର ପ୍ଲାନ ରେ ହଉଛି ଏ ଯୁଦ୍ଧଟି। ଆଉ ଏଠି ଆଜ୍ଞା ବୁଝେଇଲେ ଯେ ବାସ୍ତବରେ ଆଧ୍ୟାତ୍ମିକ ସ୍ତରରେ ରହି କାର୍ଯ୍ୟ କରିବା ମାନେ ଏହା ନୁହଁ ଯେ କାର୍ଯ୍ୟ ବନ୍ଦ କରିଦବା। ଯେ କୃଷ୍ଣ କହୁଛନ୍ତି ମୁଁ ତ ଭଗବାନ, ତୁମେ ମୋ ବନ୍ଧୁ ହେଲ, ସବୁ କାର୍ଯ୍ୟ ଏବେ ମୁଁ କରିଦେବି ତମ ପାଇଁ। ନା ନା, ତାମାନେ ଏୟା ନୁହଁ। ତାମାନେ ଏୟା ଯେ କୃଷ୍ଣ କହୁଛନ୍ତି ଯେ ତୁମେ ଫଳରୁ ମୁକ୍ତ ହେଇଯିବ ତାର, ସେଇଟା ପ୍ରପାତ ବୁଝେଇଲେ। ଯେମିତି କହୁନାହାନ୍ତି ଯେ ତୁମେ କାର୍ଯ୍ୟ କର ନାହିଁ, କାର୍ଯ୍ୟ ତ କରିବାକୁ ପଡିବ। ସେଇଥିପାଇଁ କୃଷ୍ଣ ବି କହୁଛନ୍ତି ଅର୍ଜୁନକୁ କାର୍ଯ୍ୟ କରିଥାଉ, କିନ୍ତୁ ଏଇ ଜ୍ଞାନରେ କରିବ ଯେ ସବୁ କିଛି ଭଗବାନ। ଆଉ ଯୋଗ କହିଲେ କଣ ପ୍ରପାତ କହିଲେ? ସାଧାରଣ ଲୋକ କଣ ଭାବନ୍ତି ଯୋଗ କହିଲେ? ଧ୍ୟାନ କରିବା, କିନ୍ତୁ ଭକ୍ତମାନେ ଜାଣିଥାନ୍ତି ଏଇଟା କଣ? ଭକ୍ତମାନେ ଭଗବାନଙ୍କ ଜାଣିଥାନ୍ତି ସହିତ ସଂଲଗ୍ନ। ହଁ। ଓକେ, ତାହେଲେ ଆଜି ଏତିକି ପଢିବା। ଆଉ ଲାଷ୍ଟ ୱିକ୍ ର କୁଇଜ ଟା ତ ରେଡି ନାହିଁ, ତାପରେ ଆମେ ପଢିବା। ହରେ କୃଷ୍ଣ। शिल प्रभुपाद की जय, और भक्त वृंद की जय। थैंक यू वेरी मच फॉर ज्वाइनिंग। हरे कृष्ण प्रभु। प्रणाम प्रभु जी। हरे कृष्ण प्रभु के सागर में। प्रणाम। ଆଜ୍ଞା ହରେ କୃଷ୍ଣ କୁହନ୍ତୁ। प्रणाम। ହରେ ଆଜ୍ଞା ଆଜ୍ଞା ହରେ କୃଷ୍ଣ।